ମୋ ନାଁ ଚନ୍ଦନା ରାଣୀ ମହାନ୍ତ, ଘର କୁମୁଳାବାଡ଼ି। ମୋ ଉପବନ ଯେଉଁ ଭିଡ଼ିଓ ଆମେ ଦେଖୁଛୁ, ମୁଁ ଦେଖିବା ସଙ୍ଗେ ସଙ୍ଗେ ଆମ ପରିବାର ବି ଦେଖୁଛନ୍ତି। ଆଉ ଗାଁରେ ଯେତେ ସବୁ ମହିଳା ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖାଉଛି। ନିଜର ପିଲାର ଉପକାର ସହିତ ଗାଁର ଯେତେ ସବୁ ପିଲା ଅଛନ୍ତି, ସମସ୍ତେ ଉପକାର ପାଉଛନ୍ତି। ବିଭିନ୍ନ ପ୍ରକାରର ଆମେ ଖାଦ୍ୟ ବିଷୟରେ ପାଉଛୁ, ଗର୍ଭବତୀ ମହିଳାମାନେ କେମିତି ସୁସ୍ଥ ରହିବେ ସେ ବିଷୟରେ ଜାଣିପାରୁଛୁ। ଆଉ ବାଡ଼ି ବଗିଚାରେ ବି ଆମେ ବିଭିନ୍ନ ପ୍ରକାରର ଚାଷ କରୁଛୁ, ଯେପରି କୁନ୍ଦୁରି, ଭେଣ୍ଡି, ଆଉ ପୋଇ, ଆଉ ଜହ୍ନି, କଲରା ଇତ୍ୟାଦି ଚାଷ କରୁଛୁ। ନିଜେ ଖାଇବା ସହିତ ଆମେ ଗାଁର ସମସ୍ତଙ୍କୁ ବାଣ୍ଟି କରି ବି ଦେଉଛୁ ଏବଂ ବିକ୍ରି ବି କରାଯାଉଛି। ସେଥିରେ କିଛି ଆମେ ପଇସା ବି ପାଉଛୁ ଆଉ ଘର ବି ଚଳିଯାଉଛି। ଆମର ଯେଉଁ 15-16 ଭିଡ଼ିଓ ଛାଡ଼ିଲେନି, ମୁଁ ସେଥିମଧ୍ୟରୁ 12-15 ଦେଖିସାରିଛି। ଆମ ପରିବାର ସମସ୍ତେ ଦେଖନ୍ତି, ଦେଖିବା ସହିତ ଆମେ ନିଜେ ଉପଭୋଗ ବି କରୁଛୁ ଏବଂ କାର୍ଯ୍ୟରେ ବି ଲଗାଉଛୁ। ଏବଂ ମୋର ଯେତେ ସବୁ ସାଙ୍ଗସାଥି ସମସ୍ତେ ଅଛନ୍ତି, ବଡ଼ମାନେ ସାନମାନେ ସମସ୍ତଙ୍କୁ ମୁଁ ସେୟାର ବି ମଧ୍ୟ କରୁଛି। ଆଜି ମଧ୍ୟ ମୁଁ ବିଭିନ୍ନ ପ୍ରକାରର ଖାଦ୍ୟ କରି ପିଲାମାନଙ୍କୁ ଖୁଆଇଲି ଏବଂ ଆମର ଯେଉଁ ଚାଷ କରିଛୁ ବାଡ଼ି ବଗିଚାରେ ପନିପରିବା ଆଣିକରି ମୁଁ ଆଜି ମଧ୍ୟ ରୋଷେଇ କରୁଛି। ମୁଁ ଭିଡ଼ିଓ ଦେଖିକରି ଅନେକ କିଛି ଶିଖିଲି ଏବଂ ଅନ୍ୟମାନଙ୍କୁ ବି ଶିଖାଉଛି। ଏତିକି କହି ମୁଁ ମୋ ଉପବନ ପ୍ରକଳ୍ପକୁ ଧନ୍ୟବାଦ ଦେଉଛି।